ମାଗିବା ବାହାନରେ ଆସି ଲୁଟ୍ କଲେ ଦୁର୍ବୃତ୍ତ। ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲା କୋଷା ଘୁମୁଡ଼ା ବ୍ଲକର କୋଡିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଜାହାଜ ଭଟ୍ଟା ସାହିରେ ଦେଖିବାକୁ ମିଳିଛି। ସୂଚନା ମୁତାବକ ଜାହାଜ ଭଟ୍ଟା ଗ୍ରାମର ପିଙ୍କି ହରିଚନଙ୍କ ସ୍ୱାମୀ ମୁକୁନ୍ଦ ହରିଚନ କୌଣସି କାମରେ ବାହାରକୁ ଯାଇଥିଲେ। ଏହି ସମୟରେ ତିନି ଜଣ ମୁଖାବିନ୍ଧା ବ୍ୟକ୍ତି ଘର ଭିତରକୁ ପଶି ଆସିଥିଲେ, ଆମକୁ ଭୋଟ ଦିଅ ବୋଲି କହିଥିଲେ। ଏହାସହ ପିଙ୍କିଙ୍କ ବେକରେ ଛୁରୀ ଲଗାଇ ସୁନା ଅଳଙ୍କାର ସହ 70,000 ଟଙ୍କା ଲୁଟି ନେଇଥିଲେ। ଏନେଇ କୋଡିଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ବ୍ୟୁରୋ ଚିଫ୍ ମନୋଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।